ଗ୍ରାମ ହେଉଛି ସାନନଈ, ଡିଷ୍ଟ୍ରିକ୍ଟ ଚମ୍ପୁ ଏଇ କେଉଁଝର। ମୁଁ ଏ ଗାଡ଼ି ହାଲୋ କିଷାନ ସୋରୁମ୍ ଶାଳପଡ଼ାରୁ କିଣିଛି। ହାରଭେଷ୍ଟର ଅପେକ୍ଷା ଭଲ। ଏ ତାର ମାଇଲେଜ୍ ହେଉଛି ଘଣ୍ଟାକୁ ସେ କାଦରେ 7 ଲିଟର ପାଖାପାଖି ପଡ଼ୁଛି, ଆଉ ଶୁଖିଲାରେ 6 ଲିଟର ପାଖାପାଖି ପଡ଼ୁଛି। ଅଲଗା ହାରଭେଷ୍ଟର ଅପେକ୍ଷା ଏ ହାରଭେଷ୍ଟର ଭଲ ଚଲାଇବା ପାଇଁ। ନର୍ମାଲ୍ ଯଦି ଟ୍ରାକ୍ଟର ଡ୍ରାଇଭର ବି ଏ ଗାଡ଼ି ଚଲାଇ ପାରିବ, ମାନେ ଦିନେ 2 ଦିନ ଚଲାଇଲା ପରେ ସେ ଚଲାଇ ପାରିବ। ଏ ହାଲୋ କିଷାନରୁ ଯେଉଁ କୁବାଟା ହାରଭେଷ୍ଟର ମୁଁ ଆଣିଛି, ସର୍ଭିସ୍ ତାଙ୍କର ଭଲ। ଆଜି ଯଦି ସର୍ଭିସ୍ କରିବା କଥା, ସେମାନଙ୍କୁ ଫୋନ୍ କଲେ ଖୁବ୍ ଶୀଘ୍ର ଆସିକରି ମାନେ ସର୍ଭିସ୍ ଦେଉଛନ୍ତି। ଗାଡ଼ି ଯେଉଁଠି କାମ କରୁଛି, ସେଇଠି ଯାଇକରି ସର୍ଭିସ୍ ଦେଉଛନ୍ତି। ହଁ, କୁବାଟା ସୋରୁମ୍ରେ ଟ୍ରାକ୍ଟର ଆମ୍ବୁଲାନ୍ସ ଅଛି, ସେ ଯାଇକରି ସେ ସର୍ଭିସ୍ ଭ୍ୟାନ୍ରେ ଯାଇକରି ସର୍ଭିସ୍ ଦେଉଛନ୍ତି। ସେ ବର୍ଷ 600 ଘଣ୍ଟା କାମ କରିଛୁ ବର୍ଷାରେ। ଫେରି ଖରାରେ ଆମେ 250ରୁ 300 ଘଣ୍ଟା କାମ କରିବୁ। ଆମର ପାଖରେ ବୁକ୍ ହେଇଛି ଗାଡ଼ି। ତେଣୁକରି ଅଲଗା ଗାଡ଼ି ଅପେକ୍ଷା ଏ ଗାଡ଼ି ଭଲ। ଆମେ 600 ଘଣ୍ଟାରେ ଅତି କମ୍ଟା ପାଇବୁ, ଆମର ଖର୍ଚ୍ଚ ବାର୍ଚ୍ଚ ସବୁ ଯାଇକରି 9 ଲକ୍ଷ ପାଖାପାଖି ବଞ୍ଚିବ। ତେଣୁକରି ଏ ଗାଡ଼ି ଅଲଗା ଗାଡ଼ି ଅପେକ୍ଷା ଭଲ ଅଛି। ଯେଉଁମାନେ ଗାଡ଼ି କିଣିବା କଥା, ମୋ ମତରେ କୁବାଟା ଗାଡ଼ି କିଣିଲେ ଭଲ। ଅଲଗା ଗାଡ଼ି ଅପେକ୍ଷା ଏ ମାନେ ସର୍ଭିସ୍ ଭଲ, ମେଣ୍ଟେନାନ୍ସ ଭଲ, ସବୁ ଜିନିଷ ଭଲ। ତେଣୁକରି ମୁଁ ଚାଷୀ ଭାଇମାନଙ୍କୁ କହିବି ଯେ କୁବାଟାର ହାରଭେଷ୍ଟର କିଣନ୍ତୁ ଯେଉଁମାନେ କିଣିବେ।